କେଉଁ ମାସ କେଉଁ ବାରରେ ତାଙ୍କୁ ପୂଜା କରିବ, କି ମନ୍ତ୍ର କି ବିଧି କି ଦ୍ରବ୍ୟ ତାଙ୍କ ପୂଜାରେ ଦେବ। ନାରଦ ଏ ବାକ୍ୟ ଶୁଣିଣ ଚାହିଁ ରାଜାଙ୍କ ପ୍ରତି ପ୍ରସନ୍ନ ବଦନେ ତାହାଙ୍କୁ ଏହି ବାକ୍ୟ କହନ୍ତି। ଏ ବ୍ରତ ତୁମ୍ଭକୁ କହିବି ଶୁଣ ମନକୁ ଦେଇ। ଜ୍ୟେଷ୍ଠ ମାସ ଶୁଭ କାଳରେ ବ୍ରତ ଆରମ୍ଭ ବିହି। ଭାର୍ଯ୍ୟାଙ୍କ ସହିତ ରାଜନ ତହିଁ ମଙ୍ଗଳବାରେ। ବିଶେଷ ଏ ବ୍ରତ ନାରୀଙ୍କ ବହୁ ମଙ୍ଗଳ କରେ। ନର ନାରୀ ବ୍ରତ କରିବେ ଜୀବ ଥିବା ପର୍ଯ୍ୟନ୍ତ। ଦ୍ରବ୍ୟ ଏ ପୂଜାରେ କହୁଛି ପୂଜା ବିଧି ସହିତ। ପଣସ ପତର ଗୁବାକ ଫଳ ଦେବ ତହିଁରେ। ଆମ୍ବ ଦୁର୍ବା ପୁଣି ତଣ୍ଡୁଳ ରକ୍ଷ 16 ସଂଖ୍ୟାରେ। ନାନାବିଧି ପୁଷ୍ପ ବସ୍ତ୍ର ଯେ ଯଜ୍ଞ ପବିତ ଦେବ। ତନ୍ତ୍ର ମତେ ଧ୍ୟାନ କରିଣ ଜୟ ଚଣ୍ଡୀ ପୂଜିବ। ଷଡ଼ଗୁଣାନ୍ୱିତ ତାମ୍ବୁଳ ଦେବ ନୈବେଦ୍ୟକୁ। ଭକ୍ତିଯୁତେ ତହୁଁ ପ୍ରାର୍ଥନା କରିବ ଯେ ଦେବୀଙ୍କୁ। ଜୟ ଚଣ୍ଡୀ ମହାମାୟା ଗୋ ତ୍ରିଲୋକର ଜନନୀ। ଶିବେ ସିଦ୍ଧିକର ଅଭୀଷ୍ଟ ନମୋହର ଘରଣୀ। ପୁତ୍ର ଦିଅ ଧନ ଦିଅ ଗୋ ଭାଗ୍ୟ ଦିଅ ସନ୍ତତେ। ଅପରାଧ କ୍ଷମ ମୋହର ନାରାୟଣୀ ନମସ୍ତେ। ଏହି ସ୍ତୁତି କରି ଦେବୀଙ୍କି ନମସ୍କାର କରିବ। ବ୍ରତୀଙ୍କୁ ପ୍ରଣମୀ ବ୍ରାହ୍ମଣେ ବହୁ ଭୋଜନ ଦେବ। ଆଗରେ ବିପ୍ରଙ୍କୁ ଦେଇଣ ସ୍ୱୟଂ ଖାଇବ ପରେ। ସୁପକ୍ୱ ପଣସ ଆମ୍ରାଦି ଯାହା ଥିବ ପୂଜାରେ। ଅଥବା ସଗୁଡ଼ ଲଡ଼ୁକ ଦଧି ସହିତ କରି। ବିପ୍ରଙ୍କୁ ଦକ୍ଷିଣା ଦେଇଣ କଥା ଶ୍ରବଣ କରି। ନାରଦଙ୍କ ବାକ୍ୟ ଶୁଣିଣ ରାଜା ହୃଷ୍ଟ ମାନସ। ଭାର୍ଯ୍ୟାଙ୍କୁ କହିଲେ ଶୁଣିଲ ସର୍ବନାରଦ ଭାଷ। ରାଜାଙ୍କୁ କହନ୍ତି ବଚନ ରାଣୀ ପ୍ରାଞ୍ଜଳି ହୋଇ। ଯେବେ ଆଜ୍ଞା ଦେବ ଏ ବ୍ରତ ନୃପ କରିବି ମୁହିଁ। ତହୁଁ ରାଜା କହେ ରାଣୀଙ୍କୁ ଏ ବ୍ରତକୁ କର। ଚଣ୍ଡୀ କୃପା ତେବେ ଯେବେ କରିବେ ପୁତ୍ର ହେବ ଆମ୍ଭର। ସ୍ୱାମୀ ଆଜ୍ଞା ପାଇ ସୁନିଥା ନାରଦଙ୍କ ବାକ୍ୟରେ। ସ୍ୱାମୀ ଶୁଭଗା ସେ ବ୍ରତ ଉତ୍ତମକୁ ଆଚରେ। ତହୁଁ ଦେବ ଋଷି ନାରଦ ତୁମ୍ବୁରୁଙ୍କ ସହିତେ। ଦେବ ଆଳୟକୁ ଗମନ କଲେ ଆକାଶ ପଥେ। ବର୍ଷେ ବ୍ରତ କରି ସୁନିତା ହେଲେ ଯେ ଗର୍ଭବତୀ। 10 ମାସ ପୂର୍ଣ୍ଣେ ପ୍ରସବ କଲେ ପୁତ୍ର ସନ୍ତତି। ପୁତ୍ର ଜନ୍ମେ ରାଜା ବହୁତ ଧନ ବିପ୍ରଙ୍କୁ ଦେଲେ। ଶୁକ୍ଳପକ୍ଷ ଚନ୍ଦ୍ର ସଦୃଶ ପୁତ୍ର ତହିଁ ବଢ଼ିଲେ। ବେଣ ବୋଲି ପୁତ୍ର ନାମକୁ ସେ ଦେଲେ ପୁରୋହିତ। କିଛି କାଳ ପରେ ସେ ରାଜ ପୁତ୍ର ହେଲେ ବର୍ଦ୍ଧିତ। ମାତାମହଙ୍କର ଦୋଷରୁ ସେହି ରାଜନନ୍ଦନ। ବହୁ ପ୍ରକାରରେ ବିହିଲେ ରାଜ୍ୟେ ପ୍ରଜା ପୀଡ଼ନ। ତହୁଁ ପ୍ରଜା ସବୁ ମିଳିଣ ନିବେଦିଲେ ରାଜାଙ୍କୁ। ତୁମ୍ଭ ପୁତ୍ର ବହୁ କଷଣ ଦିଏ ଆମ୍ଭମାନଙ୍କୁ। ଦିନୁ ଦିନୁ ରାଜା କୁକର୍ମ ଶୁଣି ତନୟଙ୍କର। ଦୁଃଖେ ସଙ୍ଗୋପନେ ଚଳିଲେ ତହୁଁ ସେବନ ଘୋର। ଏହା ଜାଣି ପ୍ରଜା ନିକର ଖୋଜିଗଲେ ତାହାଙ୍କୁ। ନ ପାଇ ଫେରିଲେ ବିରସେ ନିଜ ନିଜ ଗୃହକୁ। ବେଣଙ୍କୁ କହନ୍ତି ସକଳେ ପାତ୍ର ମିତ୍ରାଦି ପୁଣ। ରାଜପୁତ୍ର ମହାବାହୁ ଯେ ପ୍ରଜା କର ପାଳନ। ସେମାନଙ୍କ ବାକ୍ୟ ଶୁଣିଣ ବେଣ ସଂଯତେ କହି। ମୁଁ ରାଜା ହୋଇବି ଏଥିରେ କାଳ ବିଚାର ନାହିଁ। ଏହା କହି ତହିଁ ବେଣ ଯେ ସିଂହାସନେ ବସିଲେ। କେତେ ଦିନେ ମୁନି ସକଳ ସ୍ୱ ଆଶ୍ରମେ ଗଲେ। ତହୁଁ ବେଣ ଦୁଷ୍ଟମତି ଯେ ସନ୍ଧ୍ୟାଦି ଧର୍ମ କାର୍ଯ୍ୟେ। ନିଷେଧିଲା ପୁଣି ଅଜ୍ଞାନେ ଗୁରୁ ଦେବତା ଦ୍ୱିଜେ। ଭକ୍ତି ନ କରଇ ତାହାଙ୍କୁ କଟୁ ବାକ୍ୟ କହଇ। ପୁଣି ସର୍ବମୁନି ଆସିଲେ ତାଙ୍କୁ ପୁଚ୍ଛିବା ପାଇଁ। ଶୁଣ ନୃପ ମହାବାହୁ ହେ ପ୍ରଜା ପୀଡ଼ କାହିଁକି। ଏହା ଶୁଣି ବେଣ ମୁନିଙ୍କି କୋପେ କହେ କାହିଁକି। ତୁମ୍ଭେ କି ନ ଜାଣ ନୃପତି ସମ ସକଳ ଦେବ। ତହୁଁ ସର୍ବପୂଜା ମୋ ପ୍ରତି ହୁଅଇ ଯେ ସମ୍ଭବ। ବେଣଙ୍କ ବଚନ ଶୁଣିଣ ମୁନି କୁପିତ ହୋଇ। ହୁଙ୍କାର ଶବଦେ ବେଣଙ୍କୁ ଭସ୍ମ କରି ଗମଇ। ପୁତ୍ର ଦଗ୍ଧ ହେବା ଦେଖିଣ ତହିଁ ବେଣଙ୍କ ମାତା। ହା ପୁତ୍ର ବୋଲିଣ କାନ୍ଦେ ସେ ବ୍ୟାକୁଳିତା। ବନେ ଗଲେ ସ୍ୱାମୀ ମୋହର ପୁତ୍ର ବ୍ରାହ୍ମଣେ ହତ। ଅଭାଗିନୀ କାହିଁ ଯିବି ମୁଁ ବିଧାତାରେ ବଞ୍ଚିତ। ଏପରି କାନ୍ଦିଣ ସ୍ମରିଲେ ଜୟ ଚଣ୍ଡୀଙ୍କୁ ତହିଁ। କହେ ବେଣ ମାତା ପୁତ୍ରର ଶୋକେ ବିହଳା ହୋଇ। ନିଶୁମ୍ଭ ଶୁମ୍ଭ ବିନାଶିନୀ ଚଣ୍ଡୀ ଚଣ୍ଡ ମଥନି। ମତେ ଦେଲ ଯେଉଁ ତନୟ ବିପ୍ରେ ହତ ସେ ପୁଣି। ଶଙ୍କର ପ୍ରିୟା ପାର୍ବତୀ ଯେ ତାଙ୍କ କାରୁଣ୍ୟ ଶୁଣି। ପୁତ୍ର ଶୋକାନ୍ୱିତା ନୃପତି ବନି ତାଙ୍କୁ ବଖାଣି। ନ କାନ୍ଦି ଗୋ ବେଣ ଜନନୀ ପୁତ୍ର ହେବ ତୁମ୍ଭର। ପୁଣି ମୁନି ସର୍ବେ କାରଣ ହେବେ ତୁମ୍ଭ ପୁତ୍ରର। ଆସିବେ ସକଳ ମୁନି ଯେ ପୁତ୍ର ସ୍ଥାପିବା ପାଇଁ। ଦୁଃଖିତ ନୁହଁତୁ ସୁନିଥା ରହ ସୁସ୍ଥିର ହୋଇ। ଚିନ୍ମୟୀ ଚଣ୍ଡୀଙ୍କ ଆକାଶ ବାଣୀ ଶ୍ରବଣ କରି। ତହୁଁ ବେଣ ମାତା ପୁତ୍ରଙ୍କୁ ନେଲେ ଯତନ କରି। ସୁନିତା ପୁତ୍ରର ଶରୀର ତୈଳ ଭାଣ୍ଡେ ବୁଡ଼ାଇ। ଜନ ବିରହିତ ସ୍ଥାନରେ ତାକୁ ରଖିଲେ ନେଇ। ଜୟ ଚଣ୍ଡୀଙ୍କର ବଚନ ରାଣୀ ହୃଦୟରେ ଧରି। ସୁସ୍ଥିରେ ଗୃହରେ ରହିଲେ ଚଣ୍ଡୀ ଧ୍ୟାନ ଆଚରି। ଅରାଜକ ବସେ ପ୍ରଜାଏ ତହିଁ ଦୁଃଖ ପୀଡ଼ିତ। କମଣ୍ଡଳ